ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି କଥା ଗୋଟେ ସେୟାର କରୁଛି। ଆମର ଜଣେ କଷ୍ଟମର ଅଛନ୍ତି, ପ୍ରାୟତଃ 2 ବର୍ଷ ହେଲାଣି ସିଏ ଆମ ପାଖରେ କିଛି ସୁନା ସଞ୍ଚୟ କରୁଥିଲେ। ମାନେ ଯେତେବେଳେ ରେଟ୍ କମ୍ ଥିଲା, ସେ ଆମର 50,000 ଆମେ ସେତେବେଳେ ରଖିଥିଲୁ। ମାନେ ଆମ ସ୍କିମ୍ଟା ବି କହିଦେଉଛି, ତାପରେ ମୁଁ କହିବି କ'ଣ ଜିନିଷଟା। ଯେତେବେଳେ ରେଟ୍ କମ୍ ଥିଲା 2 ବର୍ଷ ପୂର୍ବରୁ, ସେତେବେଳେ ଆମେ 50,000 ନେଉଥିଲୁ ବା 20,000 ନେଇକି ଆମେ ଗୋଲ୍ଡ କରିଦେଉଥିଲୁ। ମାନେ ଆପଣ ଧର ଆପଣଙ୍କ ପାଖରେ 50,000 ସେ ସମୟ ଥିଲା କି 20,000 ଥିଲା, ସେତେବେଳେ ଆମେ ଗୋଲ୍ଡ କରିକି ଦେଇ ଦେଉଥିଲୁ। ସେ ଏମିତି ଆମ ପାଖରେ ଜମା କରୁଥିଲେ ଆମ ପାଖରେ। ଆଜିକା ଡେଟ୍ରେ ଜଣେ ଯଦି ଚାହିଁବ ତାହେଲେ ଆମକୁ ଲକ୍ଷେ ଟଙ୍କା, ତାଙ୍କର ଧର 30-40 ଗ୍ରାମ କିଣିବାର ଅଛି, ଆମକୁ ଲକ୍ଷେ ଟଙ୍କା ଦେଲେ ଆମେ ଆପଣ ସୁନା କରିଦେଲୁ ଡାଇରେକ୍ଟ। ଧର ଲକ୍ଷେ ଟଙ୍କା ଦେଲେ, ଲେଟ୍ ଧରନ୍ତୁ ସମଥିଙ୍ଗ ସୁନା ହେଇଗଲା, ଗୋଲ୍ଡ କରିକି ଆପଣ ଦେଇଦେଲୁ। ଆପଣ ସେଇ ସୁନା ବର୍ଷ ଭିତରେ ବା 2 ବର୍ଷ, ମ୍ୟାକ୍ସିମମ୍ 2 ବର୍ଷ ଭିତରେ ନେଇପାରିବେ। ଏଇଭଳିଆ ଗୋଟେ ସ୍କିମ୍ ଜଣେ ମ୍ୟାଡ଼ାମ୍ କରିଥିଲେ। ମୁଁ ଏଇଟା ଲାଷ୍ଟକୁ କହିବି ସେ ଏଇଟା କ'ଣ ପାଇଁ କରିଥିଲେ। ସେ ଏଇଭଳିଆ କରି କରି, ମାନେ ଅଳ୍ପ ରଖି ରଖି ଆଜି ସେ ଜିନିଷଟା ନେଇଛନ୍ତି। ଆକ୍ଚୁଆଲି ସେ କରିଥିଲେ ତାଙ୍କ ଶାଶୁ ମା ପାଇଁ। ମୋତେ ଖୁସି ଲାଗିଲା ଏଇ ଆଜି ଜାଣିକି। ମାନେ 2 ବର୍ଷ ହେଲା ଜଣେ ମ୍ୟାଡ଼ାମ୍ ମାନେ ଗୋଲ୍ଡ ରଖୁଥିଲେ ଆମ ପାଖରେ, ମାନେ ଆଡ଼ଭାନ୍ସ ଦେଇଥିଲେ, ସେ ଆମକୁ ଆଡ଼ଭାନ୍ସ ଦେଇଥିଲେ। ତାଙ୍କ ଶାଶୁ ମା ପାଇଁ ରୁଲି ନେଇଛନ୍ତି, ଗୋଟେ ଗୋଟେ ରୁଲି ନେଇଛନ୍ତି। ସେ 2 ବର୍ଷ ହେଲା ଆମର ବୁକିଂ କରିଥିଲେ। ମାନେ 2 ବର୍ଷ ହେଲା ସେ ଆମ ପାଖରେ କିଛି କିଛି ସୁନା ସଞ୍ଚୟ କରି କରି ସେ ଆଜି ଗୋଟେ ରୁଲି ନେଇଛନ୍ତି। ଆକ୍ଚୁଆଲି ତାଙ୍କ ଶାଶୁ ମାଆଙ୍କ ପାଇଁ ନେଇଛନ୍ତି। ସେ ମନା କରିଥିଲେ ୱେଟ୍ଟା କହିବା ପାଇଁ, ଆଉ ସେ ନିଜେ ହିଁ କହିଥିଲେ ତାଙ୍କ ଡିଜାଇନଟା ଦେଖିବା ପାଇଁ। ସେଥିପାଇଁ ମୁଁ ଏଇଟା ମୋ ଡିଜାଇନ ଦେଖିପାରୁନି, ତାଙ୍କ ନାଁ ବି ଡିସକ୍ଲୋଜ୍ କରୁନି। କିନ୍ତୁ ଗୋଟେ ଖୁସି ଲାଗିଲା, ଆଜିକା ଡେଟ୍ରେ ଆପଣ ଯେଉଁଠି ଦେଖିବେ ଶାଶୁ ବୋହୂ ସମ୍ପର୍କ ଏଇଆ କି ଶାଶୁ ବୋହୂ ସମ୍ପର୍କ ସେଇଆ, କିଛିଟା ଭଲ କିଛି ଶୁଣିବାଟା ବହୁତ କମ୍। କିନ୍ତୁ ଦେଖନ୍ତୁ, ଆଜି ଜଣେ ମ୍ୟାଡ଼ାମ୍ ସେ ପାଖାପାଖି ଯେଉଁ ଆମାଉଣ୍ଟ ନେଇଛନ୍ତି, ଏବଭ୍ ଧରନ୍ତୁ 3 ଲାକ୍ସ ଏବଭ୍, ଆଜିକା ଡେଟ୍ରେ 3 ଲାକ୍ସ ଏବଭ୍ରେ ସେ ଗୋଟେ ରୁଲି ନେଇଛନ୍ତି। ସେଇଟା ନେଇଛନ୍ତି ତାଙ୍କ ଶାଶୁ ମାଆଙ୍କ ପାଇଁ। ଓମେନ୍ସ ଡେ ଗଲା, ଆପଣ ଜାଣିଛନ୍ତି, 2 ଦିନ ପୂର୍ବରୁ। ଆକ୍ଚୁଆଲି ସେ ନଥିଲେ, ତାଙ୍କର କ'ଣ ପ୍ରୋବ୍ଲେମ୍ ଥିଲା ବା ତାଙ୍କ ହେଲ୍ଥ ଥିଲା ନା କ'ଣ କହୁଥିଲେ, ସେଥିପାଇଁ ସେ ଆଜି ନେଲେ। ଆଉ ସେଇଟା ଦେଇଛି ନା ଗିଫ୍ଟ କରିଛନ୍ତି ଶାଶୁ ମାଆଙ୍କୁ। ମାନେ ମୁଁ ତାଙ୍କୁ କେତେ ମାନେ ସମ୍ମାନ କଥା ଦେଖନ୍ତୁ, ଆଜିକା ଡେଟ୍ରେ ଜଣେ ବୋହୂ ତାଙ୍କ ଶାଶୁ ମା ପାଇଁ କରିଛନ୍ତି, ତାଙ୍କ ପୁଅ ବି ନୁହେଁ। ଆଉ ସେ ମ୍ୟାଡ଼ାମ୍ ନିଜେ ରୋଜଗାର କରନ୍ତି, ନିଜେ କ'ଣ କରୁଛନ୍ତି ମୁଁ ଟିକେ କହିବିନି। ସେ ଅଛନ୍ତି ଗୋଟେ ଜାଗାରେ କାମ କରୁଛନ୍ତି। ଆଉ ସିଏ ଯାହା ବି କରି ନେଇଛନ୍ତି, ତାଙ୍କ ସଞ୍ଚୟରେ ନେଇଛନ୍ତି। ଯେଉଁ ରୁଲିଟା ଆଜି ସେ ନେଇଛନ୍ତି, ନିଜ ସଞ୍ଚୟରେ ନେଇଛନ୍ତି, ତାଙ୍କ ହଜବେଣ୍ଡ ପାଖରୁ ଆଣିନାହାନ୍ତି। ସେ ନିଜେ ବି କହିଲେ, କାରଣ ତାଙ୍କ ଯେତିକି ସେ ସାଲାରୀ ପାଆନ୍ତି, ସେ ସବୁ ମୋତେ ଦେଇଦିଅନ୍ତି ତାଙ୍କର। ଏଇତ ସେୟାର କରିବାର କାରଣ, ଆଜିକା ଡେଟ୍ରେ ବି ଆମର ବହୁତ ଭଲ ଜିନିଷ ଅଛି ଆଉ ସେଇଭଳିଆ ବହୁତ ଭଲ କଷ୍ଟମର ବି ଅଛନ୍ତି। ସେ କଷ୍ଟମରଙ୍କୁ ମଧ୍ୟ ମୋର ବହୁତ ସମ୍ମାନ। ଦେଖନ୍ତୁ, ସେଥିପାଇଁ ମୁଁ ସମ୍ମାନ କରୁଛି ତାଙ୍କୁ। ଆଜିକା ଡେଟ୍ରେ ବହୁତ ଭଲ ଜିନିଷ ଅଛି, ବହୁତ ଭଲ ଜିନିଷ ବି ଘଟୁଛି। କିନ୍ତୁ କିଛି ଜିନିଷ ଥାଏ, ଆମ ସହିତ ଘଟିଥାଇପାରେ ବା ଆମେ ଶୁଣିଥାଇପାରୁ ବା ଆମର କିଛି ହେଇଥାଏ, ଯାହାଦ୍ୱାରା କି ଆମେ ଟିକେ ଏପଟ ସେପଟ ହୁଅନ୍ତି। ମୁଁ ଏ ଜିନିଷଟା ସେୟାର କଲି ଏଥିପାଇଁ, ଓମେନ୍ସ ଡେରେ ଗୋଟେ ଶାଶୁ ମା ପାଇଁ ତାଙ୍କ ବୋହୂ ଦେଇଛି, ମାନେ କେତେ କଥା। ମାନେ ସେ ବୋହୂ ନୁହେଁ, ତାଙ୍କ ଝିଅ। ସେ ମା ବି ଆଜି ନିଜେ ଆସିଥିଲେ। ସେ ଯେଉଁ ନେଲେ, ତାଙ୍କ ମା ନିଜେ ଆସିଥିଲେ। ସିଏ କହିଲେ, ଇଏ ମୋ ଝିଅ। ଯେତେବେଳେ ତାଙ୍କ ବୋହୂ ଗୋଟେ ଝିଅ ହେଇଯାଏ, ସେ ପରିବାରଟା କେତେ ଖୁସିରେ ରୁହେ, ଗୋଟେ ପରିବାର ଖୁସି ହେଇଯାଏ। ଏ ଗିଫ୍ଟଟା କାଢ଼ି ଦିଅନ୍ତୁ, କିନ୍ତୁ ତାଙ୍କ ତାଙ୍କ ଭିତରେ ଯେଉଁ ଭଲ ପାଇବା, ତାଙ୍କ ଭିତରେ ସ୍ନେହ, ତାଙ୍କ ତାଙ୍କ ଭିତରେ ବୁଝାମଣା ଦେଖିକି ମୋତେ ଏତେ ଖୁସି ଲାଗିଲା। ମୁଁ ମୁଁ ତାଙ୍କୁ ପ୍ରଣାମ କଲି, ମାଆଙ୍କୁ ପ୍ରଣାମ କଲି। ମୋତେ ବହୁତ ଖୁସି ଲାଗିଲା। ସୁନାଟାକୁ ସୁନାଟାକୁ ଆମେ ପାର୍ଟ କରିଦେବା, ସେଇଟା ଗୋଟେ ଗିଫ୍ଟ ଯିବ। ସେ ତାଙ୍କ ଓମେନ୍ସ ଡେ ପାଇଁ ତାଙ୍କ ମାଆଙ୍କୁ ଦେଲେ ବା ଶାଶୁ ମାଆଙ୍କୁ ଦେଲେ। ସେ ମାଆ ବି ଡାକୁଥିଲେ, ମୁଁ ମାନେ ମେନସନ୍ କରିବା ପାଇଁ କହିଲି। ତାଙ୍କ ଭିତରେ ଭଲ ପାଇବା, ବୁଝାମଣା ଏତେ ଥିଲା, ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ତାଙ୍କୁ ଜାଣିପାରିବେନି ଯେ ସେ ଦୁଇ ଜଣ ଶାଶୁ ବୋହୂ ବୋଲି। ମାନେ କେତେ ଜିନିଷ କଥା। ଜଣେ ଆଜିକା ଡେଟ୍ରେ ଏଇସବୁ ଜିନିଷ ମିଳିବା ବହୁତ ସୌଭାଗ୍ୟ କଥା। ଶୁଣିବା ଏବେ ମାନେ ଶୁଣିବା ତ ଅଲଗା କଥା, ଆମେ ଦେଖିଲୁ, ମୁଁ ନିଜେ ପ୍ରାକ୍ଟିକାଲ ଦେଖିଲି। ସେଥିପାଇଁ କହୁଛି, ଲାଇଫ୍ରେ ବହୁତ ଭଲ ଜିନିଷ ଅଛି, ବହୁତ ଭଲ ଜିନିଷ ଅଛି। ଆମେ ଆମେ ଟିକେ ଚେଷ୍ଟା କରିବା ବହୁତ ଭଲ ଜିନିଷ କରିବା ପାଇଁ। ଦେଖନ୍ତୁ, ଓମେନ୍ସ ଡେରେ ଜଣେ ବୋହୂ ଯଦି ତାଙ୍କ ମାଆଙ୍କୁ ଦେଉଛି, ଆଉ ସବୁଠୁ ବଡ଼ ଗିଫ୍ଟ କ'ଣ ହେଇଥାଇପାରେ? ଆଉ ସେ ତାଙ୍କ ନିଜ ପଇସାରେ ହିଁ ଦେଇଛନ୍ତି, ତାଙ୍କ ସ୍ୱାମୀଙ୍କ ପଇସା ନାହିଁ। ସେ ମା ହିଁ ଏଇଟା ମୋତେ କହିଛନ୍ତି ଯେ ତାଙ୍କ ବୋହୂ ମାନେ ତାଙ୍କ ଝିଅ ଏତିକି ଦରମା ପାଉଛି, ସବୁ ପଇସା କରିଛନ୍ତି। ଏଇ ଜିନିଷ କହିବାର ହେଲା, କାରଣ ଆମର ଗୋଟେ ସ୍କିମ୍ ଅଛି। ଯଦି ଆପଣ ଆମକୁ ଲକ୍ଷେ ଟଙ୍କା ଏବଭ ଦେଉଛନ୍ତି, ଆଜିକା ଡେଟ୍ରେ ଆମେ ଆପଣଙ୍କୁ ଗୋଲ୍ଡ କରି ଦେଇଦେବୁ। ଆଉ ଏଇ ଜିନିଷଟା ଆପଣ ଗୋଟେ ବର୍ଷ ଭିତରେ ନେଇପାରିବେ। ଲେଟ୍ ଆପଣ ଧରନ୍ତୁ 50 ଗ୍ରାମ, 60 ଗ୍ରାମ କିଣିବାର ଅଛି, ଆପଣ ପାଖରେ ହେଉନି, ଆପଣଙ୍କ ପାଖରେ ଲକ୍ଷେ ଟଙ୍କା ଅଛି, ଆମେ ଲକ୍ଷେ ଟଙ୍କା ନେଇଗଲୁ, ଯେଉଁ ଦିନ ରେଟ୍ରେ ସେଇ ରେଟ୍ରେ ଆମେ ଆପଣଙ୍କୁ ଗୋଲ୍ଡ କରିକି ଦେଇଦେବୁ। ଆଉ ସେଇ ରେଟ୍ ଆପଣ ରହିଲା ଧର ଲେଟ୍ ଧରନ୍ତୁ 10 ଲକ୍ଷ ଟଙ୍କା ଦେଲେ, ଆଜି ଏ ରେଟ୍ରେ ଧରନ୍ତୁ ଆପଣ 5.5, 5 ଗ୍ରାମ 500 ହେଉଛି ଧରନ୍ତୁ, କି 6 ଗ୍ରାମ ହଉ କି 7 ଗ୍ରାମ ଧରନ୍ତୁ, 6 ଗ୍ରାମ କି 7 ଗ୍ରାମ ଧରନ୍ତୁ, ତାହେଲେ ବର୍ଷେ ପର୍ଯ୍ୟନ୍ତ ରେଟ୍ ଯେବେ ବି ଯାହା ହଉ ସେଥିରେ କିଛି ନାହିଁ। ଗୋଟେ ବର୍ଷ ଭିତରେ ଆପଣ ସେ ଆପଣ ପୁରା ପାଇଗଲେ। ଆପଣ 2 ଲକ୍ଷ ସୁନା 5 ଲକ୍ଷ ହଉ, 10 ଲକ୍ଷ ହଉ, ସେଥିରେ କିଛି ନାହିଁ। ଆପଣ ଆମ ପାଖରୁ ସେଇ 6 ଗ୍ରାମଟା ହିଁ ପାଇବେ। ଧର ଲକ୍ଷଟା ଆଜି ଧରନ୍ତୁ 6 ଗ୍ରାମଟା, ସେଇ ଆପଣ 6 ଗ୍ରାମଟା ଆପଣ ଯେବେ ନି ଗୋଟେ ବର୍ଷ ଭିତରେ ନେଇପାରିବେ। ଏଇ ସ୍କିମ୍ଟା ସେ ମ୍ୟାଡ଼ାମ୍ ଫାଇଦା ଉଠେଇଥିଲେ ବା ନେଇଛନ୍ତି। ଏଇ ସ୍କିମ୍ଟା କରିକି ସେ 2 ବର୍ଷ ଭିତରେ ଏଇଟା ନେଇଛନ୍ତି। ସେଥିପାଇଁ କହୁଛି, ଏବେ ବର୍ଷେ କରାଯାଇଛି ଏଇ ଜିନିଷଟା। ମାନେ ଆପଣ ଗୋଟେ ବର୍ଷ ଭିତରେ ଆପଣ ଯଦି ଚାହୁଁଛନ୍ତି, ମୁଁ ଆର ବର୍ଷକୁ ମୋ ଝିଅ ବାହାର କରିବି, ମୋ ପାଖରେ ଲକ୍ଷେ ଟଙ୍କା ଅଛି, ତାହେଲେ ଆପଣ ଲକ୍ଷେ ଟଙ୍କା ଦେଇ ଆପଣ ଗୋଲ୍ଡ ବୁକିଂ କରିଦେବେ। ନା, ଡାଇରେକ୍ଟ ଗୋଲ୍ଡ କରି ଦିଆହେଇଯିବ ଯେ ଆଜିକା ଡେଟ୍ରେ ଏତିକି ଗ୍ରାମ ସୁନା। ଆପଣ ରେଟ୍ ଦିନକୁ ଦିନ ଦେଖୁଛନ୍ତି ବଢ଼ୁଛି ରେଟ୍। ରେଟ୍ ଯେତେ ବଢ଼ିଲେ ବି କିଛି ନାହିଁ, ଆପଣ ଆମ ପାଖରେ ଫିକ୍ସ ରହିଲା ଯେ ଆମେ ଆପଣଙ୍କୁ 6 ଗ୍ରାମ, ଲେଟ୍ ଧରନ୍ତୁ 10 ଲକ୍ଷର 6 ଗ୍ରାମ ସୁନା ହେଲା ଧରନ୍ତୁ, ତାହେଲେ ସେଇ 6 ଗ୍ରାମ ସୁନା ବର୍ଷେ ପରେ ଆମେ ଡାଇରେକ୍ଟ 6 ଗ୍ରାମ ସୁନା ହିଁ ଦେବୁ। ସେଥିରେ କିଛି ଡିଜାଇନ୍ ଫିଜାଇନ୍ କିଛି ମାନେ ଏଇ ଡିଜାଇନ୍ ସେୟା ସେ ଡିଜାଇନ୍ ନାହିଁ। ଆମେ ଡାଇରେକ୍ଟ ଯେକୌଣସି ଡିଜାଇନ୍ ଆପଣ ଷ୍ଟାର୍ଟିଂରୁ ଆମକୁ ଆମ ଡିଜାଇନ୍ ଦେଇଦେବେ, ସେଇ ହିସାବରେ ଆମେ କହିଦେବୁ। ଏଥିରେ ଆପଣଙ୍କୁ ଆପଣ ଏଥିରେ ଆପଣ ବେନିଫିଟ୍ ପାଇପାରିବେ ଯେ ଧୀରେ ଧୀରେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଗୋଟେ ଜିନିଷ ଚାହିଁଲେ କରିପାରିବେ। ଆପଣ ଝିଅ ପାଇଁ ଦେଉଛନ୍ତି, ଭାବିଛନ୍ତି ମୁଁ 30 ଗ୍ରାମ, 40 ଗ୍ରାମ ଦେବି ଆଜି ଲକ୍ଷର, ଏମିତି step by step, step by step ଆପଣ ଏମିତି କରିପାରିବେ। ଆଉ ଆପଣ ବି ଘରେ ରଖିବାର ନାହିଁ, ଆପଣ ସେଫ୍ଟି ଆମ ପାଖରେ ସୁନା ରହିଲା। ଆପଣ ଯେବେ ଦରକାର ତା ପୂର୍ବରୁ ଆପଣ ଆପଣ ନେଇପାରିବେ, ଜାଣିଲେ। ଆଉ ଏଇ ଶାଶୁ ବୋହୂର ସମ୍ପର୍କ ବିଷୟରେ ମୁଁ ଆପଣଙ୍କୁ କହିଲି। ଆଉ ମୋତେ ତ ବହୁତ ଖୁସି ଲାଗିଲା ତାଙ୍କ ସ୍ନେହ ଭଲ ପାଇବା। ମାନେ ଦୁଇ ଶାଶୁ ବୋହୂ ନା, ସେ ଶାଶୁ ବୋହୂ ତ ଲାଗୁଥିଲେ, କିନ୍ତୁ ପୁରା ମା ଝିଅ ଭଳିଆ ଥିଲେ। ତାଙ୍କର ଭଲ ପାଇବା, ତାଙ୍କ ଅଣ୍ଡରଷ୍ଟାଣ୍ଡିଂ ଦେଖି ମୋତେ ଖୁସି ଲାଗିଲା। ଆଉ ସେ ଦିଦି ତାଙ୍କ ମାନେ ବୋହୂ ତାଙ୍କ ମାଆଙ୍କ ପାଇଁ ଗୋଟେ ରୁଲି ନେଇଛନ୍ତି, ତାଙ୍କର ଓମେନ୍ସ ଡେ ଗିଫ୍ଟ କରିଛନ୍ତି ଆଜି। ଆପଣ ବି ସାବିତ୍ରୀ ବ୍ରତ ଆସୁଛି, ଆପଣ ବି ଆପଣ ସ୍ତ୍ରୀଙ୍କ ପାଇଁ ଏଭଳିଆ କିଛି କରନ୍ତୁ। ଆମ ପାଖ ଦୋକାନରୁ ଆସନ୍ତୁ ଆଉ ଆପଣ ସ୍ତ୍ରୀଙ୍କୁ କିଛି ଗିଫ୍ଟ ବି ଦିଅନ୍ତୁ। ନମସ୍କାର।